ମାନେ ମୁଁ ସ୍ୱପ୍ନରେ କେବେ ଚିନ୍ତା ବି କରିନଥିଲି ଇଂଲିଶରେ ରଜଦୋଳି ଗୀତ ଆସିବ ବୋଲି। ହେ ଭଗବାନ, ଆମ ବେଳରେ ଟିକେ ଏତିକି କରିଥାନ୍ତୁ। ଆମେ ଦଶମ କ୍ଲାସ୍ ବହି ଆମେ ସପ୍ତମରେ ପଢ଼ୁଥିଲୁ। +2 ଯେତେବେଳେ ପଢ଼ିନୁ, ମାନେ ଏବେକା ଯେଉଁ 8 କ୍ଲାସ୍ ମାନେ ଦେଉଛି ସବୁ ପାଠପଢ଼ା, ମାନେ +2ରେ ପ୍ରାୟ ଆମେ ପଢ଼ିଛୁ। ଇକୋନୋମିକ୍ସରେ ଯେତିକି, ମୁଁ ତ ଏତେ ପାଠ ଭଲ ପଢ଼େନି, ଇକୋନୋମିକ୍ସରେ ମୋର ଯେତିକି ବି ମନେ ଅଛି, ଏବେ ଯେଉଁ 8ମ କ୍ଲାସ୍ ବହି ମୁଁ ଦେଖୁଥିଲି, 8ମ କ୍ଲାସ୍ ବହିରେ ସେସବୁ ଆନ୍ସାର୍, ସେସବୁ ମାନେ ସେଇସବୁ ଲେଖା ହେଇଛି। ଠିକ୍ ଅଛି, ମୋ ପଢ଼ିବା ଭିତରେ ସେତେବେଳେ ନୂଆ ନୂଆ ଉଠୁଥିଲା ମୋଦି, ନୂଆ ଆସିଥିଲେ, ନବୀନ ଆସିଥିଲେ। କିନ୍ତୁ ମୁଁ ଯେତିକି ପଢ଼ିବା ବେଳେ ମୋର ଥିଲା କଂଗ୍ରେସ। କାହିଁକିନା ସେତେବେଳେ ଗୋଟେ ବହିର ମୂଲ୍ୟହୀନ ହଉ ପଛେ ସେତେବେଳେ ବହିର, କିନ୍ତୁ ଗୋଟେ ବିଷୟ ଏମିତି ଭାବେ ଦେଇଥିଲା, ଥରେ ପଢ଼ିଲେ 10 ଥର ପଢ଼ିବାକୁ ମନେ ହେବ। କିନ୍ତୁ ଏବେ ବହିର ପଢ଼ିଲେ, ଥରେ ପଢ଼ିଲେ ଆଉ ଥରେ ବେଳକୁ କହୁଛି ମୁଁ ଇଂଲିଶ ପଢ଼ୁଛି ନା ସାହିତ୍ୟ ପଢ଼ୁଛି। କେଉଁଠି ଇଂଲିଶ ବହିରେ ରଜଦୋଳି ଗୀତ ଦିଆ ହେଲାଣି ତ ସାହିତ୍ୟ ବହିରେ କ'ଣ ଦିଆହେଇଛି, ସାହିତ୍ୟ ବହିରେ କ'ଣ ଦିଆହେଇଛି, ବିଜ୍ଞାନ ପାଠ ଆଣିକି ପୁରେଇଲେଣି। ଯାହା ହଉ, ଏଇଟା ହିଁ ଟିକେ ଭଲ। ଏଇଟା ହେଲା ସରକାର, କାହିଁକିନା ସେତେବେଳେ କଂଗ୍ରେସ ଥିଲା, ତାପରେ ନବୀନ ମୋଦି ଆସିଲେ, ଏବେ ମୋହନ ମାଝୀ ଅଛନ୍ତି। ଯାହା ହଉ, ସରକାର ଆମର ବହୁତ ବଢ଼ିଆ, 1 ନମ୍ବର। ମହିଳାଙ୍କୁ ଦଉଛି 5,000। ହଁ, ଭଲ ଭଲ, ଆଗକୁ ଯାଅ। ମୋ ଭଳିଆ ବି କିଛି ଏମିତି ପୋଷ୍ଟ କରୁଛନ୍ତି, ମୁଁ ବି କରୁଛି। ଦେଖାଯାଉ ସରକାର ପାଖରେ କେତେ ଦୂରିଆ ପହଞ୍ଚୁଛି।